କଳାହାଣ୍ଡି ଜିଲ୍ଲା କୁକ୍ସରା ବ୍ଲକ୍ ଲଡୁଗାଁଠାରେ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ମହାସମାରୋହର ସହିତ ଅଗ୍ରସେନ ଜୟନ୍ତୀ ପାଳିତ ହୋଇଯାଇଛି। ମଞ୍ଚ ପକ୍ଷରୁ ଏକ ସୁସଜିତ ରଥ ନଗର ପରିକ୍ରମା କରିବା ସହିତ ମାମାଦେବୀ ସ୍କୃତି ଭବନଠାରେ ଏକ ସଭା ଆୟୋଜିତ ହୋଇଥିଲା। ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦୁ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜସେବା ଉପରେ ବକ୍ତବ୍ୟ ରଖିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋକ୍ସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।